ଆମେ କରୁଛୁ। ବିଜେଡ଼ିର 2000 ମସିହା, 2004, 2009, 2009ରେ, ବିଜେଡ଼ି ବିଜେପି ସେପାରେଟ୍ ହେଲା। ତା ପୂର୍ବରୁ ବିଜେପି ବିଜେଡ଼ି 2000, 2004 ଯେତେବେଳେ ନିର୍ବାଚନ ହେଉଥିଲା, କଂଗ୍ରେସ ପାର୍ଟି ଥାର୍ଡ଼ ପୋଜିସନ୍ ରହୁଥିଲା। ସେତେବେଳେ ତ ନିର୍ବାଚନ ହିଂସା ହେଉନଥିଲା। ସୋ 2000, 2004, 2009, 2000 ଯେତେବେଳେ ବିଜେପି ପାୱାରରୁ ଗଲେ 2009ରେ, ସେତେବେଳେ ତ ସ୍ମୁଥ୍ ଟ୍ରାନ୍ସଫର୍ ଅଫ୍ ପାୱାର ହେଇଛି। ପଲିଟିକାଲ ଭାଇଲେନ୍ସ ଏତେ ଡିଗ୍ରୀରେ ହେଉନଥିଲା। 2009ରେ ଯେତେବେଳେ ବିଜେପି ପାୱାରରୁ ଲୋକଙ୍କର ସମର୍ଥନ ମିଳିଲାନି, ସେତେବେଳେ ତ ବିଜେପି ଲୋକମାନେ ପ୍ରତିକ୍ରିୟା ହେଇକରି କେଉଁଠି ଗଣ୍ଡଗୋଳ ହଟ୍ଟଗୋଳ କରିନାହାନ୍ତି। 2014ରେ କରିନାହାନ୍ତି, 2019ରେ କରିନାହାନ୍ତି। ହଠାତ୍ ଏବେ କ'ଣ ହେଲା ଯେ ହିଞ୍ଜିଳିରେ ହଉ, ହିଞ୍ଜିଳିରେ ଗଣ୍ଡଳରେ ବାଡ଼େଇବା ହଉ କି ବିଭିନ୍ନ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ ବାଡ଼େଇବା ହଉ, ବ୍ରହ୍ମପୁରରେ ହଉ, ଆମର ଖଲିକୋଟରେ କାହାକୁ ମାରିବାର ହଉ, ଦିଲ୍ଲୀପ ପଭାନକୁ ହଉ, ପଲୋସରାରେ ଫାୟାରିଂ ହଉ, ଭଞ୍ଜନଗରରେ ହଉ, ଆମର କେଉଁ ଜାଗାରେ ଗଣ୍ଡଗୋଳ ହେଇନି ମୋତେ? କେଉଁ ଚିକିଟି ଅଞ୍ଚଳରେ ହଉ କି ଛେଣ୍ଡିପଦାରେ ହଉ। ଛେଣ୍ଡିପଦାରେ MLA ଯାହା କରିବ ନିୟମ କିଏ ସେଇଟା? ପ୍ରଶାନ୍ତ ଜଗଦେବ ଏଇଠି କଲେ ବେନିୟମ। ତାର ବିନା CCTV ଫୁଟେଜରେ, ବିନା ଭେରିଫିକେସନରେ ତାକୁ ଆରେଷ୍ଟ କରିବ ସେଇଟା ନିୟମ, କିନ୍ତୁ ଛେଣ୍ଡିପଦା ବିଧାୟକ କଲେ ସେଇଟା ନିୟମ? ଏଇଟା କେଉଁ ଆଧାରରେ? ସୋ ସେଭଳି ବିଜେଡ଼ି କେଉଁଠି ନା କେଉଁଠି ତ ଜୋର ମାଡ଼ ହେଉଛି, ଯାହାର ପ୍ରତିକ୍ରିୟା ଏବେ ଏମିତି କରୁଛନ୍ତି ଏମାନେ ଯେ ଗଣ୍ଡଗୋଳଟା ଚିକିଟି ଅଞ୍ଚଳରେ ମୁଁ ଜାଣିବାରେ ରିଗିଂ ବହୁତ ହେଉଥିଲା, କିନ୍ତୁ ନିର୍ବାଚନ କମିଶନଙ୍କର ଉଚିତ ସମୟର ପଦକ୍ଷେପ ଯୋଗୁଁ, ସେଣ୍ଟ୍ରାଲ ଫୋର୍ସର ରାଇଟ୍ ଠିକ୍ ଡିପ୍ଲୟମେଣ୍ଟ ହେବା ଯୋଗୁଁ ପ୍ରକୃତରେ ରିଗିଂ ଏ ବର୍ଷ ବହୁତ କମିଯାଇଛି। ଯେହେତୁ ରିଗିଂ କମିଯାଇଛି, ବିଜେଡ଼ିର ଯେଉଁ ଟ୍ରେଡ଼ିସନାଲ୍ ପ୍ରାକ୍ଟିସ୍ ଥିଲା ଯେ ସେକେଣ୍ଡ ଆୱାର ଲାଷ୍ଟ ପାର୍ଟରେ ସେମାନେ ରିଗିଂ କରନ୍ତି ବୁଥରେ, ତାଙ୍କର ସିଷ୍ଟମେଟିକ୍ ଆପ୍ରୋଚ୍ ଥାଏ, ଏଥର ଆଉ ସେଇଟା ହେଇପାରିଲାନି। ଆଙ୍କ ଲେଖାଟା ପ୍ରକୃତରେ ଛିଡ଼ି ଯାଉଛି। ହିଞ୍ଜିଳିରେ ଏହା ସତ କି ଯେ ନବୀନ ବାବୁ ହାରୁଛନ୍ତି, ଯାହା ସୂଚନା, ସମ୍ଭାବନା ସୂଚନା ତଳ ସ୍ତରରୁ କର୍ମକର୍ତ୍ତାମାନେ ଦେଉଛନ୍ତି। ନବୀନ ବାବୁଙ୍କର ଯେଉଁ ମାର୍ଜିନ୍ ଥିଲା 50,000, 60,000, ଏଥର କେତେ ହେବ ବୋଲି ବିଜେଡ଼ି ଆକଳନ କରିଛି କି ହିଞ୍ଜିଳିରେ? ସେ ସରପ୍ରାଇଜଟା ପ୍ରକାଶ କରୁନାହାନ୍ତି। ଯଦି ଏହା ସତ ନୁହଁ, ଅଫିସର୍ସ ମାନେ ଲୋକମାନଙ୍କୁ ଯେ ହାତ ଗୋଡ଼ ଯୋଡ଼ି କର୍ମକର୍ତ୍ତାମାନଙ୍କୁ ହାତ ଲୋକଙ୍କୁ କହିଛନ୍ତି ଯେ ଏଇ ଥରଟା ଗୋଟେ ଥର ଦେଇଦିଅ ନବୀନ ବାବୁ। ସେ ଲୋକ ପଚାରିଛନ୍ତି ମୋତେ, ଏଥରଟା କାହିଁକି ଆମେ ଦେବୁ, ଆମର ତ କିଛି କାମ ହୋଇପାରୁନି। ନା, ଏଥର ଗୋଟେ ଥର ଦେଇଦେବୁ ମୁଖ୍ୟମନ୍ତ୍ରୀଟା, ଆମର ଅବସ୍ଥା ଖରାପ ହେଇଯିବ, ଆମେ ଜିଲ୍ଲା ଶାସନ ପ୍ରଶାସନରେ ଅଛୁ, ଆମ କଥା ରଖ, ଗୋଟେ ଥର ଭୋଟ ଦେଇଦିଅ। ଏ ଅବସ୍ଥା କାହିଁକି ବିଜୁ ଜନତା ଦଳର 5,000, 4,000, 3,000? ଭୁବନେଶ୍ୱର ମୁଁ ଦେଖିଲି ବସ୍ତି ଏରିଆରେ ଆମ ଗଞ୍ଜାମର ବହୁତ ଦାଦନ ଲୋକ ସବୁ ଏଠିକି ଆସି ଅଛନ୍ତି। ସେମାନଙ୍କୁ କେତେ ହଜାର ଲାଗେ ଭୋଟ ଟଙ୍କା ଅଫର୍ ଦେଇଛନ୍ତି? ସେମାନେ ସୂଚନା ଦେଉନାହାନ୍ତି ଆମକୁ। ଯଦି ବିଜୁ ଜନତା ଦଳ ଗୋଟେ ସ୍ୱଚ୍ଛ, ନିର୍ମଳ ଆଉ ଉଜ୍ଜଳ ଆଉ ତଥା ଲୋକଙ୍କର ଦଳ, ଏତେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି? ଆଉ ଭାଇଲେନ୍ସ କାହିଁ କରୁଛନ୍ତି, ହିଂସା? ସେମାନେ ଆମକୁ ଆରୋପ ଦେଉଛନ୍ତି ଯେ ଆମେ ଭାଇଲେନ୍ସ କରୁଛୁ। ଯେତେବେଳେ ମୋତେ 13 ତାରିଖ ଦିନ ଆଟାକ୍ ହେଲା, ଭାଇଲେନ୍ସ କିଏ କରିଥିଲା CCTV footage ତ କ୍ଲିଅର୍ ଅଛି। ବିଜେପି ବିଜେଡ଼ି ବାଲା କ'ଣ ଜାଣିପାରୁନାହାନ୍ତି? ବିଜେପି ବାଲା କରିଛନ୍ତି କି ବିଜେଡ଼ି ବାଲା ପ୍ରୟୋଜିତ କାହାକୁ ବ୍ୟବହାର କରି କରୁଛନ୍ତି? ଖୋର୍ଦ୍ଧାର ଘଟଣାରେ ସିସିଟିଭି ଫୁଟେଜଟା ପ୍ରକାଶ କରିବାର ଅସୁବିଧା କ'ଣ ଅଛି? ପରମିସନ୍ ନେଇ କରନ୍ତୁ। ଇଲେକ୍ସନ୍ କମିଶନର, ରିଟର୍ଣ୍ଣିଂ ଅଫିସରର ପରମିସନ୍ ନେଇକି ଗୋଟେ ସେନ୍ସିଟିଭ୍ ଷ୍ଟାଣ୍ଡିଂ ଏମ୍ଏଲ୍ଏକୁ ଆରେଷ୍ଟ କରିବା, ସମସ୍ତେ ଆରେଷ୍ଟ ହେଇପାରିବେ। ଏମିତି ନାହିଁ କି ଆରେଷ୍ଟ ହେଇପାରିବେ। ଯେଉଁ ଏଇ ଇମ୍ୟୁନିଟି ଯାହାର ଅଛି, ତାକୁ ଛାଡ଼ିଦେଲେ ସମସ୍ତେ ଆରେଷ୍ଟ ହେଇପାରିବେ। କିନ୍ତୁ ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ନିର୍ବାଚିତ ପ୍ରତିନିଧିଙ୍କୁ ଆରେଷ୍ଟ କରିବାର ଯେଉଁ ପ୍ରୋସିଜର୍ ଅଛି, କେଉଁ ବେସିସ୍ରେ ବିନା ସିସିଟିଭିର ଫୁଟେଜରେ ତାଙ୍କର ଯାହା ମିଡ଼ିଆ ବାଇଟ୍ ମାନେ ଦେଉଛନ୍ତି, ସ୍ଥାନୀୟ ଲୋକମାନେ ସେ ସମୟରେ ଯେଉଁମାନେ ଥିଲେ, ତାଙ୍କ ମତାମତକୁ ଦେଖିଲେ ସନ୍ଦେହ ତ ଜୋର ଜାଗ୍ରତ ହେଉଛି। ଆଉ ଗୋଟେ କଥା ଆଜି ସ୍ପଷ୍ଟ କରିବା ପାଇଁ ଚାହେଁ। ଗଣତନ୍ତ୍ରରେ ଯେଉଁ ଅନୁଷ୍ଠାନ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମ୍ବିଧାନ ବ୍ୟବସ୍ଥା ଭିତରେ ସୃଷ୍ଟି କରାଯାଇଛି, ସେ ବ୍ୟବସ୍ଥା ଭିତରେ ଆଜି ଲୋକଙ୍କର ଭରସା ବଢ଼େଇବା ସେମାନଙ୍କର କର୍ତ୍ତବ୍ୟ ନୁହଁ କି? ଯଦି ପୋଲିସ ଉପରେ ଏତେ ପ୍ରଶ୍ନ ଉଠୁଛି, ମୁଁ ଜାଣିଛି ଓଡ଼ିଶାରେ ଡିଜିପିଙ୍କୁ ଏଡହକରେ କାହିଁ ରଖାଯାଇଛି? ରେଗୁଲାର ପୋଷ୍ଟିଂ କାହିଁକି କରେଇଲେନି ସରକାର ସେତେବେଳେ, ଯେତେବେଳେ ଓଡ଼ିଶାର ଡିଜିଙ୍କର ରିଟାୟାରମେଣ୍ଟ ହେଲା, ନୂଆ ପୋଷ୍ଟିଂ ହେଲା? ସେତେବେଳେ ଅରୁଣ ଷଡ଼ଙ୍ଗୀ ଜଣେ ଦକ୍ଷ ସଚ୍ଚୋଟ ଅଫିସର ହିସାବରେ ସାରା ଓଡ଼ିଶାରେ ପରିଚିତ, ତାଙ୍କକୁ ଏଡହକ୍ ପୋଷ୍ଟିଂ କାହିଁକି ଦିଆଗଲା? ବଡ଼ ପ୍ରଶ୍ନ ସେଇଠି ଅଛି। ତାଙ୍କୁ ଯଦି ରେଗୁଲାର ପୋଷ୍ଟିଂ ଦିଆଯାଆନ୍ତା, ନିଶ୍ଚୟ ସେ ନିରପେକ୍ଷ ଭାବେ ଆହୁରି ବଡ଼ କଡ଼ା କାର୍ଯ୍ୟକ୍ରମ କରିପାରିଥାନ୍ତେ। ଏବେ ବି କରୁଛନ୍ତି, କିନ୍ତୁ ତାଙ୍କୁ ଲଗାମ ରଖିଲା ଭଳିଆ ଏଡହକରେ ପୋଷ୍ଟ ରଖିବାର କାରଣ କ'ଣ? ଏକ। ଦ୍ୱିତୀୟରେ, ଲୋକଙ୍କର ଯେଉଁ ଆକ୍ରୋଶ, ବିଭିନ୍ନ ଜିଲ୍ଲାରେ ସିନିୟର ଅଫିସର୍ସ ମାନେ ହେଉ, ଜୁନିୟର ଅଫିସର, କିଛି, ସବୁ ଅଫିସର ନୁହନ୍ତି, ସବୁ ଏସ୍ପି ନୁହନ୍ତି, ସବୁ କଲେକ୍ଟର ନୁହନ୍ତି, ସବୁ ପୋଲିସ ଅଫିସର ନୁହନ୍ତି, କିନ୍ତୁ କିଛି ଗୋଟେ ସେକ୍ସନ୍ ଲୋକ ପୋଲିସ ଫୋର୍ସଟାକୁ ବଦନାମ କରୁଛନ୍ତି। ଏକଥା ଡିଜିପି ବି ନିଜେ ଜାଣନ୍ତୁ। ଆଉ ମୋର ଅନୁରୋଧ ଯେ ଯେହେତୁ ଡିଜିପି ଜଣେ ଅନେଷ୍ଟ, ତାଙ୍କର ଅଫିସର୍ସ ବି କିଛି ଅନେଷ୍ଟ ଅଛନ୍ତି, ଓଡ଼ିଶାର ପୋଲିସର ଛବିକୁ ସ୍ୱଚ୍ଛ, ନିର୍ମଳ, ନିରପେକ୍ଷ କରିବା କର୍ତ୍ତବ୍ୟ ବି ଆମ ସମସ୍ତଙ୍କର, ରାଜ୍ୟର ଡିଜିପିଙ୍କର ମଧ୍ୟ। ଆକୁ ଆଧାର କଲେ ଯେଉଁ ଯେଉଁ ନିର୍ବାଚନ ସମୟରେ ଯେଉଁ ଇସ୍ୟୁସ୍ ଉଠୁଛି, ସେ ଇସ୍ୟୁକୁ ଭଲରେ ଯଦି ତର୍ଜମା କରାଯିବ, ତାହିଁରେ ଲୋକଙ୍କର ଆକ୍ରୋଶ ଆସୁଛି ଯେଉଁ, ତାକୁ ନିରପେକ୍ଷ ଭାବେ କରିବା କ'ଣ ଖରାପ କ'ଣ ଅଛି? ଯେଉଁ ପୋଲିସର ଡ୍ୟୁଟି ଅଛି ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଦେବା କଥା, ସେ ନାଗରିକକୁ ସୁରକ୍ଷା କାହିଁକି ଦେବେ ନାହିଁ? ତାଙ୍କେ କାହିଁକି ୱାନ୍ ସାଇଡ଼୍ ହେଇକିରି ଗୋଟେ ପକ୍ଷପାତିତା କରିବେ? ପକ୍ଷପାତିତା କରିବା ଦ୍ୱାରା ଲୋକଙ୍କର ଭରସା ସିଷ୍ଟମ୍ ଉପରେ ରହିବ କି? ଏ କଥା ବହୁତ କଥା ଉଠୁଛି। ସେ ତାକୁ ଆଧାର କଲାବେଳେ ଏ ଯେଉଁ ଆତାପି ଆଉ ବାତାପି, ଓଡ଼ିଶାରେ ଦୁଇଟା କଥା ବି ହେଇଛି, ଗୋଟେ ଆତାପି ଆଉ ଗୋଟେ ବାତାପି, ତାଙ୍କୁ ଓଡ଼ିଶାରେ ହଟେଇବାର ଅଛି। ଆତାପି ବାତାପି ଗୋଟେ ଦୁଇଟା ଅସୁର ଥିଲେ, ଯେମିତି ଗୋଟେ କ'ଣ କହିକିରି ବହୁତ ଲୋକଙ୍କୁ ହଇରାଣ କରୁଥିଲେ ସେ ସମୟରେ। ଏବେ ଶଙ୍ଖାସୁର ବି ଥିଲେ ବିଷ୍ଣୁଙ୍କର ଅବତାରରେ, ଏବେ ପଦ୍ମା ମାନେ ଯେଉଁ ଶଙ୍ଖାସୁର, ଏବେ ଯେଉଁ ବର୍ତ୍ତମାନ ବିଜେଡ଼ିର ଶଙ୍ଖାସୁର, ଶଙ୍ଖ ଭିତରେ ଅସୁରମାନେ ଅଛନ୍ତି, ସେ ଅସୁରମାନଙ୍କୁ ହଟେଇବା ପାଇଁ ପଦ୍ମ ଅବତାରରେ ଜଗନ୍ନାଥ ଆଜି ଆସିଛନ୍ତି। ଏ ପଦ୍ମ ଅବତାରରେ 2024 ନିର୍ବାଚନରେ ବର୍ତ୍ତମାନ ଯେଉଁ ଆରୋପ ବିଜେଡ଼ି ଆଣୁଛି, କାହା ଉପରେ ଆଣିଲା? ବୈଜୟନ୍ତ ପଣ୍ଡାଙ୍କ ଉପରେ ଆଣିଲା। ମୁଁ ବୈଜୟନ୍ତ ପଣ୍ଡା ଉପରେ ଏହା କହିବି ଯେ ଓଡ଼ିଶାର ଫାଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ବଂଶୀଧର ପଣ୍ଡାକୁ ନେବା। ତା ପୂର୍ବରୁ ତ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ଆମେ କାହାକୁ ଜାଣିନଥିଲୁ। ମେଟ୍ରୋଲୋଜିକାଲ ଇଞ୍ଜିନିୟରିଂ ସେତେବେଳେ 1960, 58, 59ରେ ପାଠ ପଢ଼ିବା, ଆସିବା ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା, ଆମ ସୂଚନାରେ ପାଇଛୁ ଯେ ବଂଶୀଧର ପଣ୍ଡା। ବଂଶୀଧର ପଣ୍ଡାଙ୍କ ଫ୍ୟାମିଲି ସହିତ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସହିତ ସମ୍ପର୍କ କ'ଣ? ଦ୍ୱିତୀୟ କଥା ହେଲା, ଏହା ସତ କି 1979ରେ, 89ରେ, ମାନେ 79ରେ ବିଜୁବାବୁ ଏଇ ନବୀନ ନିବାସକୁ ଆଉ ଦିଲ୍ଲୀର ଔରଙ୍ଗଜେବ ରୋଡ଼ ଘରକୁ ବନ୍ଧା ପକାଇବା ଆଉ ବିକିବା ପାଇଁ ବ୍ୟବସ୍ଥା ଭିତରେ ତାକୁ ମୁକୁଳେଇବା ପାଇଁ ବଂଶୀଧର ପଣ୍ଡାଙ୍କର ଅବଦାନ କ'ଣ? ତୃତୀୟ କଥା, ବିଜେଡି ଯେତେବେଳେ ଗଠନ ହେଲା, ସେ ଯେଉଁ ଇନିସିଆଲ ଇୟର୍ସରେ 5-7 ବର୍ଷ ବୈଜୟନ୍ତ ପଣ୍ଡା ଷ୍ଟାଫ୍ ମାନଙ୍କର, ମାନେ ପାର୍ଟି ଅଫିସର ଷ୍ଟାଫ୍ ମାନଙ୍କର ସାଲେରୀ ଆଣ୍ଡ ସିଏମ୍ ରେସ୍ର ଷ୍ଟାଫ୍ ମାନଙ୍କର, ପାର୍ଟି ଷ୍ଟାଫ୍ ମାନଙ୍କର ସାଲେରୀ ଦେବା ମିଛ କି? ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କର ଘରେ, this is a private property of late Biju Patnaik, ଯାହାକୁ ଆଜି ବର୍ତ୍ତମାନ ଭାଇ ଭଉଣୀଙ୍କ ନାଁରେ ଯେଉଁ ଏଫିଡେଭିଟ୍ ଦେଖିଲେ ଜଣାପଡ଼ୁଛି, ଇଲେକ୍ସନ୍ ଏଫିଡେଭିଟ୍ରେ ଭଉଣୀ ଗୀତା ମେହେଟାକୁ ଆଉ ଭାଇଙ୍କୁ ନବୀନ ବାବୁଙ୍କୁ ଦିଆଯାଇଛି। ସେ ପ୍ରପର୍ଟି, ପ୍ରାଇଭେଟ୍ ପ୍ରପର୍ଟି ଭିତରେ 2000 କୋଭିଡ଼-19 ପରେ ପରେ ନବୀନ ବାବୁ ଯେତେବେଳେ ସେକ୍ରେଟେରିଏଟ୍ ଗଲେ ନାହିଁ ବିଭିନ୍ନ କାରଣରୁ, ଅସୁସ୍ଥ ହେଉ କି କୋଭିଡ଼ କାରଣରୁ, ସେ ପିରିୟଡ଼ ଭିତରେ ସେ ଘର ଭିତରେ ନୂଆ ଅଫିସ୍ କରାଯାଇଛି କି? ଯେଉଁ ଅଫିସ୍ କରାଯାଇଛି, ସେ ଅଫିସ୍ ଗୋଟେ ପ୍ରାଇଭେଟ୍ ଲୋକ, ମାନେ ବିଡ଼ିଏ ଏପ୍ରୁଭାଲ୍ ହେଇଛି କି? ଯଦି ସରକାର ଅଫିସ୍, ସରକାର ଚଳାଉଛନ୍ତି ସେଇଠୁ, ସେ ଅଫିସରେ ପିଡବ୍ଲ୍ୟୁଡି ଟଙ୍କା ଖର୍ଚ୍ଚ କରିଛି କି? ଯଦି ପିଡବ୍ଲ୍ୟୁଡି ଟଙ୍କା ଖର୍ଚ୍ଚ କରିନି ଆଉ ତାଙ୍କ ନବୀନ ବାବୁଙ୍କର ପର୍ସନାଲ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ହେଇନି, ସେ ଟଙ୍କା ଆସିଛି କେଉଁଠୁ? କିଏ ଖର୍ଚ୍ଚ କରିଛି? କେଉଁ ବ୍ୟକ୍ତି, କେଉଁ କଣ୍ଟ୍ରାକ୍ଟର, କେଉଁ ଏଜେନ୍ସି ସେ ଟଙ୍କା ଖର୍ଚ୍ଚ କରିଛି? କେତେ ମହଲା ଘର କରିଛନ୍ତି? କେତେ ଟଙ୍କା ସେଇଠି ଖର୍ଚ୍ଚ ହେଇଛି? ଏ କଥା ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ନିର୍ମଳ ମୁଖ୍ୟମନ୍ତ୍ରୀ ଆଉ ଆମର ଏଫିସିଏଣ୍ଟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟର ଗଣତନ୍ତ୍ରର ପ୍ରତୀକ ବିଜୁ ଜନତା ଦଳର ଅଧ୍ୟକ୍ଷ, ଓଡ଼ିଶା 4 କୋଟି ଲୋକଙ୍କର ପରିବାର ଅଧ୍ୟକ୍ଷ ବୋଲି ନିଜକୁ ବୁଲାଉଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିବେ କି ସେ ଯେଉଁ ପ୍ରାଇଭେଟ୍ ପ୍ରପର୍ଟିରେ ବିନା ପରମିସନରେ, ବିନା ବିଡ଼ିଏ ଏପ୍ରୁଭାଲରେ କେତେ ଟଙ୍କା ତାଙ୍କର ପର୍ସନାଲ ଆକାଉଣ୍ଟ ଖର୍ଚ୍ଚ କରି ସେ ଘର ତିଆରି କରିଛନ୍ତି? ଯଦି ସେ ଘର କୌଣସି ବ୍ୟକ୍ତି ବା ଏଜେନ୍ସି ଖର୍ଚ୍ଚ କରିଛି, କେଉଁ ଲୋଭ, କେଉଁ ଆଧାରରେ ସେ ବ୍ୟକ୍ତି ୟାଙ୍କ ପାଇଁ ଖର୍ଚ୍ଚ କରିଛି, ଏ କଥା ରଖିବେ। ଦ୍ୱିତୀୟ କଥା, ବିଜୁ ଜନତା ଦଳର ଅଫିସ ଯେଉଁଠି ହେଇଛି, ସେ ଅଫିସରେ ବିଡ଼ିଏ ଏପ୍ରୁଭାଲ୍ ହେଇଛି କି? ତୃତୀୟ କଥା ହେଲା, ସେ ଏଜେନ୍ସି, ଯେଉଁ ଏଜେନ୍ସି ସେଠି କନଷ୍ଟ୍ରକ୍ସନ୍ କଲେ, ତାଙ୍କୁ କେଉଁ ହେଡ଼୍ରୁ, କେଉଁ ପାର୍ଟିର କେଉଁ ହେଡ଼୍ରୁ, କେଉଁ ଆକାଉଣ୍ଟରୁ କେତେ ଟଙ୍କା ପେମେଣ୍ଟ ହେଇଛି, ତାର ସ୍ୱଚ୍ଛତା ରଖିବେ କି? ଏହା ସହିତ ଏ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ଯାଇଛନ୍ତି କେନ୍ଦ୍ରାପଡ଼ାରେ, ମୋର ଅନୁରୋଧ କେନ୍ଦ୍ରାପଡ଼ାବାସୀଙ୍କୁ, ଯେଉଁ ଷ୍ଟାର ୱାନ୍, ଯେଉଁ 40 ଜଣଙ୍କର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲେ, ଓଡ଼ିଶାବାସୀ ଦେଖିଛନ୍ତି କି ଯେ ନବୀନ ବାବୁ, ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଛଡ଼ା ଥାର୍ଡ଼ ଲୋକ କୌଣସି ଫାଇନାନ୍ସ ମିନିଷ୍ଟର ହେଉ କି ଏଠୁ ଆରମ୍ଭ କରି ଆର୍ବାନ୍ ମିନିଷ୍ଟର ହୁଅନ୍ତୁ କି ରାଜା ବାବୁ ହୁଅନ୍ତୁ, ମିନିଷ୍ଟର ଏଗ୍ରିକଲଚର ଅଛନ୍ତି, ଯେଉଁ ଯେଉଁମାନେ ଅଛନ୍ତି, କାହାର ଗୋଟେ ମୁହଁ ଦେଖାହେଇଛି କି? ସେମାନେ ପ୍ରଚାର ପାଇଁ ଯୋଗ୍ୟ ନୁହନ୍ତି କି? ଆଗରୁ ସେମାନେ ପ୍ରଚାର କରୁନଥିଲେ କି? ହଠାତ୍ ସମସ୍ତେ କାହିଁକି ବନ୍ଦ ହେଲେ? ତୃତୀୟ କଥା ହେଲା, ରଘୁ ସାହୁଙ୍କୁ ଚିଲିକାର ମିଟିଂରେ ସମସ୍ତଙ୍କ ସାମ୍ନାରେ ତଳକୁ ଓହ୍ଲେଇବା, ଏ କଥା ମିଛ କି? ଜଣେ ବିଜେଡ଼ିର ଅଫିସିଆଲ କ୍ୟାଣ୍ଡିଡେଟ୍ ନିର୍ବାଚିତ ହେବେ, ଭୋଟ ମାଗିବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ତାଙ୍କୁ ତଳକୁ ଜବରଦସ୍ତ ଓହ୍ଲେଇବା ମିଛ କି? ଚତୁର୍ଥ କଥା ହେଲା, ଯଦି ରଘୁବାବୁ ସେଠି ପ୍ରତିକ୍ରିୟା କରିଥାନ୍ତେ, ଓଡ଼ିଆ ସ୍ୱାଭିମାନ ବଢ଼ନ୍ତା ନା ଛିଡ଼ନ୍ତା? ଯଦି ରଘୁବାବୁ ସେତେବେଳେ ପ୍ରୋଟେଷ୍ଟ କରିପାରିଲେ ନାହିଁ, ବିଜୁ ରଘୁବାବୁଙ୍କର ନାଁ ଜରିଆରେ ମୁଁ ସବୁ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳି ବ୍ୟବସ୍ଥାକୁ ଆପଣମାନେ ପସନ୍ଦ କରନ୍ତି କି? ପଞ୍ଚମ କଥା ହେଲା, ଯଦି ଆପଣମାନେ ସେତେବେଳେ ପ୍ରୋଟେଷ୍ଟ କରିପାରିଲେ ନାହିଁ ଯେ ଅନ୍ୟାୟ ହେଉଛି, ଯେ ଆପଣ ମୁଁ ରହିବା କଥା, ମୁଁ ଭୋଟ ମାଗିବା କଥା, କରିପାରିଲେ ନାହିଁ, ଆପଣମାନେ କ'ଣ ନିର୍ବାଚିତ ହେଇକି ଆସିଲା ପରେ କରନ୍ତି?